ବେକ କାଟିବୁ ନା ଆରେ ଗାଡ଼ି ଖାଉଛି ନା ମୋ ବେକ କାଟିବୁ। ଦୋକାନ କଣ ବନ୍ଦ କରିବେ? ବାପା ନାହାନ୍ତି କି? ନମସ୍କାର, ଆପଣ ଆସିଥିଲେ କି? ଆଉ ବାପା ନାହାନ୍ତି ତ? ଆଉ କଣ ଦାଢ଼ି ଫାଡ଼ି ମାରିବେ ନା କଣ? ହଁ ଦାଢ଼ି ଟିକେ ମାରିଥାନ୍ତି ଆଉ ଟିକେ ଫେସିଆଲ ଟିକେ ହେଇଥାନ୍ତି। ଘଟଣା କଣ କି ସେ ସମୁଦ୍ର ଗୋଟେ ଯିବାର ଅଛି ତ, ତେଣୁକରି ଟିକେ ନାକୁ ସମୁଦ୍ରଟା ଘରେ ଅଛି, ଟିକେ ବାଗେଇକିରି କରିଥିଲା। କାଲି ଟିକେ ଯିବାର ଥିଲା ଆଉ ସେ ହେଲା କଥାଟା। ଆଉ କଣ କରିବା? ଆଉ ବାପା ନାହାନ୍ତି? ନାଇଁ ଆଜ୍ଞା, ଆମର ଗୋଟେ ନୂଆ ମିସ୍ତ୍ରୀ ଆସିଛନ୍ତି, ଆଉ ସେ ବଢିଆ ଆପଣଙ୍କୁ ବଢିଆ ବାଗେଇ କ୍ଷେର କରିବେ ଆଉ। ହଁ ହଁ। କୋଉଟା ଆମର ଏଇଠି ପାଖାପାଖି ନା ବାହାରୁ ଆସିଛନ୍ତି? ବାହାରୁ ଆସିଛନ୍ତି, ଗୋଟେ ବଢିଆ ନୂଆ ମିସ୍ତ୍ରୀ ଆସିଛି। ହଁ ତେବେ ଠିକ ଅଛି। ହବା ଆଉ। ହଉ ତେବେ କୁଆଡେ ଯାଇଛନ୍ତି ବୋଧେ? ହଁ ଯାଇଛନ୍ତି, ଏଠି ପାନ ଫାନ ଖାଇବାକୁ ଟିକେ ଯାଇଛନ୍ତି, ଆସିବେ। ଆଚ୍ଛା ହଉ ତେବେ ମୁଁ ଟିକେ ପାନ ଖାଇକି ଆସୁଛି। ଆଜ୍ଞା ଆଜ୍ଞା। ଗାଁ ମଝିରେ ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ। ଓହୋ କି ଗରମ! ଏ ଗରମରେ ତ ମଣିଷ ଶୁଖୁଆ ହେଇଯିବ। ସେଇ କୂଅରେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ହେଲା ଆଉ କଣ ରହିଲା? କୁଆଡ଼େ ଗଲେ ବି ମୋତେ ବସେଇଦେଲେ ମୁଁ ଗରମରେ ଏଠି। ଆରେ ପୁଅ ବୋଇଲେ ଆସିଥିଲି, ଇଏ ଟିକେ କଟାକଟି ଚଟାଚି ରପାରପି ଫେସିଆଲ ଟିକେ ହେଇଥାନ୍ତି। ହବ? ହଁ ହବ। ଆଉ କଣ ଗୋସେଇ ତ? ହଁ ସେଇ ତ ଏଇଲେ କହିକି ଯାଇଛନ୍ତି ମତେ। ଆସ ମୁଁ ଅପେକ୍ଷା କରିଥିଲି ତମକୁ। ହଉ କଥା କଣ କି ଭାଇନା, ବାହାରି ଥିଲି ଦୋକାନଟା ବନ୍ଦ କରିଦେବା ପାଇଁ। ଏ ଭାଇ କହିଲେ ତ ଗୋଟେ କଷ୍ଟମର ଆସିବେ, ରହିଗଲୁ। ଦେଖୁନ ସଟରଟାକୁ ମୁଁ ଅଧା ବନ୍ଦ କରିଦେଇଛି। ହଉ କଟାକଟି କରିବା ତାହେଲେ। ଜାଣିଛଟି, ମତେ ତ ତୁମ ଭାଇ କହିଲେ ବଢିଆ କାମ। ଆଉ ଇଏ ପୁଅ ତୁମେ ଜାଣିଛ ତ ସବୁ? ସବୁ ମାନେ ଏଇ ସବୁ ସବୁ ଜାଣିଛ। ଆମ କଟିଂ ଠୁ ଆରମ୍ଭ କରି କୋଉ ଟାଇପ ର ପଚାର, କଟିଂ ଖାଲି ପଚାରନି। ଆଗରୁ କୋଉଠି କାମ କରୁଥିଲ? ଆଗରୁ କୋଉଠି କାମ କରୁଥିଲି ପଚାରନି, ମତେ କୁହ ମୁଁ କୋଉଠି ନ କରୁଥିଲି। ମୁଁ ଫରେନରେ କାମ କରିକି ଆସିଛି। ଫିଲ୍ମ ଆକ୍ଟର ମାନେ ଯୋଉ ସବୁ ହଉଛନ୍ତି, ଡେକୋରେଟର ହଉଛନ୍ତି, ସେମାନଙ୍କୁ ମୁଁ ସେମାନଙ୍କ ପାଖରେ ଖାଲି ମୁଁ ଓଡିଶାର ମୁଁ ଛାଡିକି ପଳେଇ ଆସିଲି ନା। ତେବେ ତ ଭଲ ହବ। ହଉ ଜଲ୍ଦି କରିଦେ, ବନ୍ଦ ତ ତୁମର ହେଇ ଆସିଲାଣି। ଜଲ୍ଦି କରିଦେ, ପଳେଇବା। ଆଉ କଣ ଅଛି? ହଉ ଆଉ ଲେଟ୍ କରିବାନି। ଆରେ ପୁଅ କଣ ଆଉ ଖୋଜୁଛ ଯେ? ଜଲ୍ଦି କରିଦଉନ, ପଳେଇବା କାମ ସାରିକିରି। ହଁ ଯେ ଗୋସିଂ କଥା କଣ କି, ତମ ପାଇଁ ତମେ ଆସିଛ ତ ଏତେ ଦିନ ପରେ, ମୁଁ ସେ ବାବୁ ଭାଇଙ୍କୁ ପଠେଇଛି ତ ଟିକେ ବ୍ଲେଡ ପାଇଁ। ନୂଆ ବ୍ଲେଡ ପ୍ୟାକେଟ ଆଣିଲେ ଆରମ୍ଭ କରିଦବ। ହଁ ଛାଡ, ସେ ଆଲା ଭିତରେ ମୁଁ ତମ ଛୁଟି ଫୁଟି ସବୁ କାଟି ଦଉଛି। ଆଚ୍ଛା ଆଉ କାଟିବା ଯେ ଗୋସିଂ କୋଉ କଟ୍ କରିବା କହୁନ? ପୁଣି କଟ୍ ଅଛି କୋଉ ପ୍ରକାରିଆ? କଟ୍ ମାନେ ଆମର ଅଛି, ମୋ ପାଖରେ ତ ଅଛି ଦି ପ୍ରକାର କଟ୍, ଭେଜ କଟ୍, ନନ୍ ଭେଜ। ଭେଜ ନନ୍ ଭେଜ କଟ୍? ନନ୍ ଭେଜ କଟ୍ କଣ? ନନ୍ ଭେଜ କଟ୍ ରେ ଆମର ଅଛି କଣ କହିଲେ, ଚିକେନ କଟ୍, ବୋଦା କଟ୍, ମେଣ୍ଢା କଟ୍, ଅଣ୍ଡା କଟ୍। କୋଉ କଟ୍ କରିବେ? ଆରେ ଏଇଗୁଡାକ ଏତେ। ଆଚ୍ଛା ଚିକେନ କଟ୍ କଣ? ଆଚ୍ଛା ଚିକେନ କଟ୍ କହିଲେ କଣ କହିଲେ ଆପଣଙ୍କର? ଆପଣଙ୍କୁ ଏତକ ପୁରା ଆମେ କାଟିଦବୁ, ହେଲେ ମୁଁ ଆପଣଙ୍କୁ ପୁରା କାଟିଦେବି। ତାହେଲେ ଏତିକି ଯୋଉ ରହିବ, ମୁଁ ପୁରା ଏମିତି କରିକି ଆପଣଙ୍କୁ ଏଠି ଯୋଉ ହେଇଯିବ, ପୁରା କୁକୁଡ଼ାର ଗୋଟେ ମକୁଟ ଭଳିଆ ହେଇଯିବ। ପୁରା ଆପଣଙ୍କୁ ଏମିତି ପୁରା ଜେଲ ଲଗେଇକି ପୁରା ଏମିତି ଦେଖାଯିବ, ପୁରା ଯୋଉଟା ଯିଏ ଦେଖିବ ପୁରା ଚମକି ପଡିବ। ଏମିତି ପୁରା ତୋପ ହେଇକି ପୁରା ମୁନି ହେଇକି। ଆରେ ନାଇଁ। ଆଉ ବୋଦା କଟ୍? ବୋଦା କଟ୍ ସେଇଟା ତ ଦାଢି ଯୋଉମାନେ ରଖନ୍ତି ସେଇମାନଙ୍କର। ଯଦି ଆପଣଙ୍କ ଦାଢି ଥାନ୍ତା, ମୁଁ ଏମିତି କାଟିକି ମୁନିଆ କରିଦେଇଥାନ୍ତି, ସେଟା ଏମିତି ବୋଦାର ଯେମିତି ଦେଖିନା ଯେମିତି ବାହାରିକି ରହିଥାଏ, ସେମିତି ବାହାରିକି ଟିକେ ରହିଥାନ୍ତା। ଆଉ ତା ସହିତ ଏଇଟା ଟିକେ ଛୋଟ କରିଦେଇଥାନ୍ତି, ପୁରା ଯିଏ ଦେଖିଥାନ୍ତା ବଢିଆ ଦେଖା ଯାଇଥାନ୍ତା। ଆଉ ତମେ ତ ପୁରା ମାର୍କେଟରେ ପୁରା ଜଳିଥାନ୍ତ। ଆଉ ଅଣ୍ଡା? ଅଣ୍ଡା ମାନେ ଆଉ କିଛି ଦରକାର ନାହିଁ, ଖୁର ଧରିକି ପୁରା ସିଧା ରାମ୍ପି। ନାଇଁ ସେସବୁ ଦରକାର ନାହିଁ ମୋର। ଖାଲି ରାମ୍ପ ହବନି, ସେଟା ମୁଁ ପୁରା ଫେସିଆଲ କରିଦେଇଥାନ୍ତି। ଯେ ଆମେ ଖରାକୁ ଗଲା ମାନେ ପୁରା ଏମିତି ଚମକିଥାନ୍ତା, ଖରା ବି ଚମକି ପଡିଥାନ୍ତେ। କେତେ ଚମକିଥାନ୍ତା ତମ? ନାଇଁ ସେଗୁଡା। ଆଚ୍ଛା ଭେଜ କଟ୍ ର କଣ ଅଛି? ଭେଜ କଟ୍ ର ତ ଆମର ପୁରା 1033 ପ୍ରକାର ଅଛି। ଆଉ ପ୍ରଥମେ ଆମର ଅଛି କଦଳୀ କଟ୍, ନଡିଆ କଟ୍, ଅଙ୍ଗୁର କଟ୍, ସପୁରୀ କଟ୍। ଆଉ ଶୁଣିବେ, ଆଳୁ କଖାରୁ ସବୁ କଟ୍ ଅଛି। କୋଉଟା ଦରକାର କହୁନାହାନ୍ତି? ଆରେ ବାଳ ଏତେ ପ୍ରକାର କଟ୍ ହେଇପାରୁଛି?
ବହୁତ ପ୍ରକାର ମୁଁ ତ କହିଲି ମୁଁ ତ ଫରେନରୁ ଆସିଛି ସେଠି ସବୁ କରନ୍ତି ମୁଁ ସେଠି କେମିତି ଶିଖିଲି ସେଇଠି ଶିଖିଛି ସେମାନେ ଜାଣିନାହାନ୍ତି ମୁଁ କରିଦିଏ ଗୋଟେ ଗୋଟେ କଟ୍ ହେଇଯାଏ ବାଳ ନା। ଆରେ ବାବୁ ଏତେ କଥା ମୁଁ ଜାଣିନି ମୋର ଗୋଟେ ଯେମିତି ଭଲ ହବ ସୁନ୍ଦର ଦେଖାଯାଉ କାରଣ କାଲି ରାତି ପାଇଲେ ମୁଁ ବନ୍ଧୁ ଘରକୁ ଯିବି ତୁ ସେଇଟା କର। ଗୋଟେ କାମ କରୁଛି ତାହେଲେ ମୁଁ ଆପଣଙ୍କର ଆପୁଲ କଟ୍ କରିଦେବି। ଆପୁଲ ବୋଲେ ଏଇ ଯୋଉ ସେଉ ହଁ ସେଉ ସେଇଟା ପୁଣି କେମିତି ହବ? ପୁରା ସବୁ ଆପଣଙ୍କର ପୁରା କାଟିଦେବି ଏଇଠି ଗୋଟେ ଆପୁଲ ଉପରେ ଗୋଟେ କରିଦେବି ଆପଣ ସେଇଠି ଗୋଟେ ଆପୁଲକୁ ଖାଇଲେ ଯେମିତି ଚିହ୍ନ ଦେଖାଯାଏ ସେଇଠି ଗୋଟେ ଚିହ୍ନ ଦେଖାଯିବ ଆଉ ଯିଏ ଦେଖିବ ଆପଣଙ୍କୁ ପୁରା ପୁରା ସମ୍ମୋହିତ ହେଇଯିବ ପୁରା ବଢିଆ ଭାବରେ କରିଦେବି ଆଉ ଭଲ ଲାଗିବ ନା ବହୁତ ଭଲ ଲାଗିବ। ମୁଁ ଏତେ କଥା ଜାଣିନି ଏମିତି ଗୋଟେ ଭଲ କରି କର କାଲି ବନ୍ଧୁ ଘରକୁ ଯିବି ଯେମିତି ଦେଖିଲେ ସମୁଦ୍ର 3 ହାତ ଡେଇଁ ପଡିବ ସେ ଟାଇପ୍ର ଗୋଟେ କରିଦେ ବାବା କାମ ଶେଷ ଆଉ ଟିକେ ବାଗେଇକି ଫେସିଆଲ କରିଦେ ଯେମିତି ଯୋଉ କହନ୍ତିନି ଗାଲଟା ଚକ୍ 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 ଏଇ ତୋର ଦର୍ପଣ ଲୋକ ଯେମିତି ବାଟରେ ଗଲା ହାତ ବାଟରେ ମୋ ଗାଲରେ ମୁହଁ ଦେଖିକିରି ମୁଣ୍ଡ କୁଣ୍ଡେଇବେ ଏ ଟାଇପ୍ର ହେଇପାରିବ କି? କରିଦିଅ ହେଇପାରିବ ମତେ ପଚାରୁଛ କର କିନ୍ତୁ ଆପଣଙ୍କ ପାଇଁ ଏଇଟା ସବୁ ଛୋଟ ଛୋଟ ଜିନିଷ କିଛି କାମରେ ଆସିବନି। ଯୋଉଥିରେ କରୁଛ ଅଛି ଯଦି ତୁମର ଅଛି ତ ହାତ ସବୁ ଜିନିଷ ମୋ ପାଖରେ ଅଛି ମୋ ପାଖରେ ସୁନାର ହାତ ହତିଆରେ ପୁରା ହାତ ସବୁ ଅଛି ମଶା ଗୋଟେ ଗୋଟେ ଅଛନ୍ତି ଇଏ ଦେଖୁଛନ୍ତି ଏ ରୂପାର ଯୋଉମାନେ ସବୁ ବଡ ବଡ ଲୋକ ସବୁ ଏମିତି ସ୍ପେଶାଲ ଅକେଜନ ଆସନ୍ତି ସେଇମାନଙ୍କୁ ଦେଖୁନାହାନ୍ତି ମୁଁ ସୁନାର ପାନି ଆପଣଙ୍କୁ ପୁରା ପାନି କୁଣ୍ଡେଇ ଦେବି ପୁରା ଆରେ ଏଗୁଡା ପୁରା ଇଏ ବି ଲାଗୁଛି ଦେଖୁନାହାନ୍ତି ମୁଁ ପୁରା ରୂପାର ଏଇଟା ପୁରା ଆମର ବ୍ଲେଡ ଟା ସୁନାର କେମିତି ପୁରା ପଡିଛି ପୁରା ପରକ ଦେଖୁନାହାନ୍ତି ସୁନାର ପାନିଆ ଆଉ କଣ କଣ ରଖିଛ ସବୁ ସେ ସବୁ କଟ ପାଇଁ ସେ ସବୁ ଆଗକୁ ଦେଖିବାନି ଆମର ଅଛି ଆମର ମାଲିସ କରିବେ କି ଆପଣ ଆପଣ ମାଲିସ କରିଦେବେ ଆରେ ଏଗୁଡାକ ତୁମର କାମରେ ଲାଗୁଛି ସବୁ ବଡ ବଡ ସବୁ ମାନେ ବଡ ବଡ ଯେତେ ସବୁ ଆସିବେ ବଡ ବଡ ଲୋକ ଯେମିତି ଆପଣଙ୍କ ପରିକା ଯେମିତି କହିଲେ ଆପଣ କାଲି ଯିବେ ଆପଣଙ୍କୁ ଯଦି ଚମକିଲା ପରିକା ମୁଁ ଗୋଟେ କଟ୍ ନ କରିବି ଆପଣଙ୍କୁ ବି ଭଲ ଲାଗିବନି ସେଥିପାଇଁ ଏଇଟା ସବୁ ଦରକାର ନିହାତି। ହଉ କର ଯାହା କରୁଛ କର। ଆରେ ଆଗ ଚୁଟି କାଟିए ନା नहीं आगो फेशियल कर दे फेशियल कर दो हाँ दांत मारिकी रागिकी फेशियल कर दे। अच्छा अरे क्रीम लगेबनु क्रीम को दरकार हम पानी तो एमिति गोटे जिंस मिसिछि ये को सही पट पानी मु नेकी आसी मु निजे नेकी आसी बोतल रे ए गोटे आनी के छिछि दे तुम देखो केमिति ले बढ़िया पचरनी हां अरे दाढ़ी मारुछि ना मो बेको काटिबु सहिला काहे मु को बेला रे घर को आसुथिलु ये जुआ को तो मो ना सुनिनी ओहो भल लागला फ्यान किसी ना कि पोड़ा हूँ कौन कौन कल मतलब अमेरिकान कौन बाल काटे हाँ बाल काटे इरे सेटा कौन बाल गोटा हम खपुरी उठेब ना कौन बाल गोटा हम आप देखी ना आप टीवी देखी ना आप देखु आज आप खाली क्षय जातु आप काली जातु आप बंधु घर को आप निश्चिंत आसिक कहे आप बंधु आपको देते कि नहीं आप विश्वास करेंगे मैं आर सप्ताह जड़े वृद्ध लोक क्षय कर जानी नी मुझे शुणा पाइली से एठू क्षय जाकि बाहर जन के बाहर कथा कम जल्दी कर मुझे अच्छा अच्छा हाँ खपुटा उठी पड़ी खाली तोर जो देखिकी कटाकटी बटाबटी मोर माने पिले पानी देखले हो देखो देखो ए चुटी कटा तो सरी जाइए आप देखो निशा निश था आउ दरकार ना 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 ना
ଆଉ ଦରକାର ହେଇଗଲା ମୋର ତ ଇଏ ପୋଡ଼ା ହେଲା ଟିକେ ଲଙ୍କା ଗୁଣ୍ଡ ଆହୁରି ବଳିଛି ଆଉ ଦରକାର ମୁଁ ଟିକେ ମାରିଦଉଛି। ନା ଆଉ କିଛି କିଛି ନାହିଁ ପାଉଡର ନା ସେତିକି ଆଉ ଆବଶ୍ୟକ ନାହିଁ ମୋର ଲାଗିଲା ଆଉ କେମିତି ଲାଗିଲା ଆପଣଙ୍କୁ ଦେଖୁନାହାନ୍ତି ପୁରା ଆପଣ ଆଜି ପୁରା ଫରେନରେ କଟ୍ ହେବା ସହିତ ସମାନ। ହଁ ଆପଣଙ୍କୁ ଯାଇ ଦେଖନ୍ତୁ ଆପଣ ଏଇଠି ଯାଇଥିବେ ଦେଖନ୍ତୁ 2-3ଟା ଗଳି ପଡ଼ିବେ ନିଶ୍ଚିତ। ହଁ ଏବେଠୁ ଡିଆଁ ଷ୍ଟାର୍ଟ ହେଇଯିବ। ନା ମୁଁ ତ ଗଲେ ଏଥର ଆମ ଗାଁ ମାଇକିଂ କହିବି ଆସି ଏଇଠି କାଟିବେ ଆଉ ହଁ ଚାଲୁ ଯିବା ଭାଇ ମୋତେ କେତେବେଳେ ଅପେକ୍ଷା କଲେଣି। ହଉ ଆଉ ମଲା ପର୍ଯ୍ୟନ୍ତ କେବେ ଆସିବିନି ରେ ବାପ ଇଏ ଆମେରିକା ମୋର